ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ଆଜି ପୁଣି ଏକ ଗୁମର ଖୋଲିବା ପାଇଁ ସକାଳୁ ସକାଳୁ ଆସିଯାଇଛି। ଆମ ସମାଜରେ କିଛି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ ଶନି ଦଶାକୁ ମାନେ କ'ଣ କରୁଛନ୍ତି, ବଦଳେଇ ଦେଉଛନ୍ତି। ପଇସା ନେଇକି 4ଟା 5ଟା ମେଳା କରିକି ତୁମର ଶନି ଦଶା ଗ୍ରହ ଦୋଷ କାଟି ଦେଉଛନ୍ତି। ସେଇ ଭିକାରୀ ଆଉ ଦଲାରମାନଙ୍କୁ ମୋର ଗୋଟେ ଚ୍ୟାଲେଞ୍ଜ। ମୁଁ ସେମାନଙ୍କୁ £1,00,000 ପୁରସ୍କୃତ କରିବି ଯଦି କୌଣସି ଦିନ ବିଲରେ ମରୁଡ଼ି ହୁଏ, ଯଦି ସେମାନେ ପୂଜା ପାଠ କରି ଇନ୍ଦ୍ରଦେବକୁ ଖୁସି କରେଇ ଆମ ବିଲରେ ବର୍ଷା କରେଇ ପାରନ୍ତି, ତେବେ ତାହେଲେ ଆମେ ଜାଣିମୁ ତୁମେ ପ୍ରକୃତରେ ଜ୍ଞାନୀ। ନହେଲେ ତୁମେ କ'ଣ ଦଲାର। ସେ କଥା ଆମେ ଜାଣିଛୁ ତୁମେ ଦଲାର, କିନ୍ତୁ ଲୋକଙ୍କୁ ତୁମେ କେତେ ଭୁଆଁ ବୁଲେଇକି ଲୁଟୁଛ ସେଇଟା ଆମ ସାଧାରଣ ଲୋକ ଜାଣିପାରୁନାହାନ୍ତି। ତେଣୁକରି ଆପଣମାନେ ସଚେତନ ହୁଅନ୍ତୁ, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ୍ କରନ୍ତୁ।